ମାମୁଁ ଘର ଅଛ କି? ନମସ୍କାର। ବୁଢାଟେ ଏଇଟା ମୁଁ ନିଜ ବୁଢା ନେଇ ଘରୁ ତୁ ଚିଆ ଦିଟା ଆଣେ ବାହାରେ ବସିଲା ଯା କଣ ଯା ଘର ସବୁ ଭଲ ତ? ହଁ ମାମୁଁ ସବୁ ଭଲ। ଆଉ କଣ ଖାଇବା କୁହ ଆଣିବା? କଣ ଖାଇବା? ଥଣ୍ଡା ପିଇବ? ନାଇଁ ମାମୁଁ ସଫଲ କିଛି ଖାଇବ? ଇଚ୍ଛା ନାହିଁ। ନାଇଁ ମାମୁଁ କିଛି ଇଚ୍ଛା ନାହିଁ। ହଁ ମାମୁଁ ହଁ, ତମ ଯୋଗୁଁ ମୋ ମନ ବହୁତ ଦୁଃଖ ଅଛି। ତମେ ବାହାଉନ କି ମତେ ବି ନିଜେ ବାହା କରେଇ ଦଉନ। ଭଣଜା ସାମାନ୍ୟ ଛୋଟ କଥାଟି ପାଇଁ ମତେ ତୁ ନାଲି ଆଖି ଦେଖାଉଛୁ? ମାମୁଁ ତମ ସିନା ଲାଗୁଛି ଛୋଟ କଥା, କିନ୍ତୁ ମୋ ପାଇଁ ବହୁତ ବଡ କଥା। ଭଣଜା ଯୋଉ କଥାଟେ କହିଲୁ ମୋ ଛାତି ପେଟ କଲିଜା କୃଷ୍ଣ କହିଦେଲା ଭଣଜା ତୁ କଥା ଏଇଠି ବାଜିଛି କହନି କି କଷ୍ଟ। କଣଟା ହେଇଗଲା ଏଠୁ କହିଲି ଯେ କଣଟା ହେଇଗଲା? ତମେ ନିଜେ ବାହାଉନ କି ମତେ ବାହା କରେଇ ଦଉନ? ଦେଖିବ ତମରି ଆଗରେ ପଟେଇ ଗୋଟେ ସେକ୍ସି ମାନ। ତମେ ହେଲେ ଗୋଟେ ଗପ ଗାଣ୍ଡୁ। ଇଏ ଆସିଗଲେ ଆମ ସୁନ୍ଦରୀ ନାୟିକା, ଯାହାକି ତାଙ୍କର ନାଁ ହେଉଛି ସୁନ୍ଦରୀ ଅପୂର୍ବ ସୁନ୍ଦରୀ, ଫେସବୁକ୍ ସୁନ୍ଦରୀ। ଆଜି ବୋଧେ ମତେ ମିଳିଗଲା ମୋ ସେକ୍ସି ମାଣ୍ଡୁ ଆଉ। ନାଁଟା ଯେମିତି ସୁନ୍ଦର ହଉ ଆସ ଟିକେ ଯିବା କଫି ସପ୍ ଆଡେ ବୁଲିକି ଆସିବା। କୁଆଡେ? କଫି ସପ୍। ସବୁ ଭଲ ଅଛନ୍ତି। ଏବେ କଣ କରୁଛ? ଏବେ ଜବ୍ କରୁଛି। ତମକୁ ଗୋଟେ କଥା କହିବି ମାଇଣ୍ଡ କରିବନି? ନା ତମକୁ ଗୋଟେ କଥା କହିବି ମାଇଣ୍ଡ କରିବନି ତ? ନା ଆଇ ଲଭ୍ ୟୁ। ସେମ୍ ଟୁ ୟୁ। ଭଣଜା ସାଙ୍ଗରେ ଝିଅଟା କିଏ କିରେ? ତା ମାନେ କଣ ଭଣଜା ଗୋଟେ ମାଣ୍ଡୁ ପଟାଇ ଦେଲା? ହଉ रुको जरा सबर करो, बोला धक्का मुक्की नहीं करने का। ମୋ ପାବା ଦେଖିବାକୁ ପଡିବ। ମୁଁ କଣ ବୁଢା ହେଇଯାଇଛି? ମୁଁ ଗୋଟେ ମାଣ୍ଡୁ ପଟାଇକି ଦେଖେଇଛି ଭଣଜା। ଚାନ୍ସ ରହିଲା ଭଣଜା, ଚାନ୍ସ ରହିଲା। ଆଉ ତନ ଏତେ ଦିନ ତ ଘରେ ବସିଲାନି, ଯାହା ଟିକେ ଅଫିସ ଆଡେ ବୁଲାବୁଲି ଚଲା କରିକି ଆସିବ। ହଉ ଯିବା ଯିବା। ଆଉ କେବେ ତାହେଲେ ଯିବ? ଆଜି ଯାଅ ଅଫିସ ଆଡେ ବୁଲିକି ଆସିବ, ଯାଅ। ହଉ ବ୍ୟାଗ୍ ଟାଣ। ବ୍ୟାଗ୍ ଆଣିବି, ହଉ ଟିକେ ପଇସା ମୁଁ ଯାଉଛି ଆଡେ ଧରିକି ଆଉଛି। ସେ କରିନି। ସମାଧି କରିଦେଇ ଭଣ୍ଡୁରି। ଛୋପିଆ ଏ ଛୁଆରା ଆଜି ମତେ ବୁଢା କହିଲେ। ଫେସବୁକରେ ଗୋଟେ ଆଇଡି ଖୋଲି ଯାଉଛି ଗୋଟେ ମାଣ୍ଡୁ ପଠେଇବି। ଭଣଜାଟା ଆସିଲା ବେଳେ କହିଥିଲା। ହଁ ତୋର ଏଇ ଝିଅଟା ତ ପଟିଲା ଆଉ। ମସ୍ତ ଝିଅଟା ହେଇଛି ଆଉ। ଆକୁ ପଠେଇବି। ଏ ଧନ ସମ୍ପତ୍ତି କାହିଁକି ଅଛି ମୋ କତିରେ? ଏକଲା କଣ ମଲା ଛଡ଼କୁ ନେଇକି ଯିବି? ହାय ଜାନୁ, ଉପରକୁ ଆସ, ଘରେ କିଏ ନାହାନ୍ତି, ଆସ। ଏରା ମୁଁ ଆରେ ଶୁଭୁନ ଡାକୁଛି ତୋତେ। ଦେଖିବୁ ଇଏ ଆସିଛି ଦେଖିବୁ କିଏ ଜାଣିପାରୁନ? ଇଏ ମୋ ୱାଇଫ।
ଗୋଟେ ମିନିଟ୍ ୱେଟ୍ କର ମୁଁ ଫୁଲ ଥାଳିଟା ଆଣୁଛି। ଏ ଆଣ ବେଗି ଆଣିବ। ଆଉ ସାଙ୍ଗେ ସାଙ୍ଗେ ଗଲି ଆସିଲି। ହଉ ଦି ଜଣ ଯାକ ପ୍ରଥମେ ବାଁ ପାଦ ଆମ ଘର ଏ ବେଡରୁମ୍ ହେଉଛି ଆମ ତାହେଲେ ତୁମକୁ ବାହାରକୁ ମୋତେ ମଜା ଲାଗୁଛି। ଏଇଟା କ'ଣ ଡାଲି ମଜା ଆହୁରି ରାତିରେ ଅଛି ମଜା ସତରେ ଡାଲି ଆଉ ଓକେ ଡାଲି ଓକେ ଦେଖେ ପାଶେ ଆସେ ଯାଉ ତମ ପାଇଁ କ'ଣ ଚାଟା ଜଳଖିଆ କରିବି ଓକେ ଡାଲି ଓକେ ଡାଲି ଦେଖ ତମ ପାଇଁ କ'ଣ ଆଣିଛି। କ'ଣ ଆଣିଛନ୍ତି ସୁନାର ଜରି ଓ ମାଇ ଗଡ୍ ଓ ମାଇ ଗଡ୍ ଓ ମାଇ ଗଡ୍ ଖାସ୍ ତମ ପାଇଁ ନଥିଲେ 5 ଲକ୍ଷ ଟଙ୍କା ଓ ମାଇ ଗଡ୍ ଏତେ ବଡ଼ ଦାମିକିଆ ହାର ଏ ସବୁ ତମର ନିଅ ସବୁ ତମର ଓ ମାଇ ଗଡ୍ ଏ ଓ ମାଇ ସବୁ ଗଡ୍ ତମେ ଏଟା ସବୁ ନିଜ ହାତ ମତେ ପିନ୍ଧେଇ ଦେ ଡାଲି ନିଅ ସବୁ ତମର ସବୁ ଡାଲି ନିଅ ଏ ସବୁ ତମର ନିଅ ଡାଲି ନିଅ ଡାଲି ମତେ ପିନ୍ଧେଇ ଦିଅ ଓହୋ ଡାର୍ଲିଂ ତୁ ଜିନିଷ ଆଣିଥିଲି କିଣିଛି ତମ ପାଇଁ ପସନ୍ଦ ହେଲା ତ ହଁ ଡାଲି ତ ପସନ୍ଦ କରିବି ଓକେ ଡାର୍ଲିଂ ଓକେ ଡାଲି ବଜାରରୁ ଆସିକି ଥକି ଯାଇଲେ ମୁଁ ଡାଲି ପାଣି ଦେଇଦିଅ ଦିଅ ଡାର୍ଲିଂ ଦିଅ ଡାର୍ଲିଂ ଡାର୍ଲିଂ ଖାଲି ଖାଉ ମୁଣ୍ଡକୁ ଦେଇ ଦେଉଛି ଡାର୍ଲିଂ ଡାର୍ଲିଂ ୱାନ୍ ଡାର୍ଲିଂ ଡାର୍ଲିଂ ୱାନ୍ ଡାର୍ଲିଂ ଗଲା ଏବେ ମୋ କାମରେ ମୁଁ ଚାଲିଲି ତା ଘରୁ ସେ ଭେଜିଟେବୁଲ ଚଙ୍ଗୁ ପାଣି ବୋତଲ ଦେବୁ अरे मोबाइल का होला हम जा हम जो भाई का संग संग सुन तो भाई जा हम कौन जाता तो न पर उचित भाई कोठी कौन जा मामू मु भी भाई के मु न जणी बंदा शेष तू भी एमिति कलु मामू को से तम बळे मते भी कर देला ब्रांड रो अतरे देखा जे फोटो देखेलु जे फोटो 1 मिनट मुझा आकु भाई देलु तो माई हबो ओना गुटे ड्रेस ठीक बोल देख मनु ये हम ये